ସେଦିନ ଥିଲା ଫେବୃଆରୀ ମାସର ଏକ ତାରିଖ। ଦୁଇ ଭଉଣୀଙ୍କୁ ଘରେ ଛାଡ଼ି ବାପା ମା ଏକ ଜରୁରୀ କାମରେ ଚାଲିଯାଇଥିଲେ। ଦୁଇ ଭଉଣୀ ସବୁ କାମଦାମ ସାରି ରାତିରେ ଘରେ ଶୋଇପଡ଼ିଥିଲେ। ଏହାର ସୁଯୋଗ ପାଇ ସେହି ଗ୍ରାମର ଧୂଷା ନାୟକ ଯୌନ ପିପାସୁର ନଜର ଉକ୍ତ ଅଷ୍ଟମ ଶ୍ରେଣୀ ଛାତ୍ରୀ ଉପରେ ପଡ଼ିଥିଲା। ଅନ୍ଧାର ରାତିର ସୁଯୋଗ ନେଇ ଧୂଷା ଅଷ୍ଟମ ଶ୍ରେଣୀ ଛାତ୍ରୀ ସହ ଘରେ ପଶି ଅସଦାଚରଣର ଉଦ୍ୟମ କରିଥିଲା। ନିଦ ଭାଙ୍ଗିଯିବାରୁ କୌଶଳ କ୍ରମେ ଖସି ପଳାଇଥିଲା ଧୂଷା ନାୟକ। ଏ ସମ୍ପର୍କରେ ପୀଡ଼ିତା ବୋଲଗଡ଼ ଥାନାରେ ଲିଖିତ ଅଭିଯୋଗ କରିଥିଲେ, କିନ୍ତୁ ପୋଲିସ ତାକୁ ନ୍ୟାୟ ଦେବା ତ ଦୂରର କଥା, ଅଭିଯୋଗକାରିଣୀକୁ ଫେରାଇ ଦେଇଥିଲା। ଘଟଣା ପରଠାରୁ ଅସହାୟ ପୀଡ଼ିତାର ଜୀବନ ପାଞ୍ଚ ମାସ ଧରି ସେହି କାଳ କୋଠରୀରେ କଟୁଛି। ଲୋକଲଜ୍ଜା ଭୟରେ ଛାତ୍ରୀ ଜଣକ ଗାଁ ଦାଣ୍ଡରେ ବାହାରି ପାରୁନାହିଁ। ବହି ବସ୍ତାନୀରେ ମଧ୍ୟ ବନ୍ଧା ହୋଇଯାଇଛି ଡୋରି। ପୀଡ଼ିତା ଛାତ୍ରୀଙ୍କର ପାଠପଢ଼ାରେ ରହିଛି ପ୍ରବଳ ଇଚ୍ଛା, କାନ୍ଦି କାନ୍ଦି ବଖାଣି ପକାଇଛନ୍ତି ଆମ କ୍ୟାମେରା ଆଗରେ। ପୋଲିସର ଏଭଳି କର୍ତ୍ତବ୍ୟ ପ୍ରତି ଅବହେଳାର ବିଷୟ। ଘରେ କେହି ନଥିଲେ, ଆମେ ଦୁଇ ଭଉଣୀ ଶୋଇଥିଲୁ। ତାପରେ ସେ ଆସିକି ମୋ ଉପରେ ପଡ଼ିଲା ଧୂଷା। ତାପରେ ଏଠୁ ମୋର ଯାଇ ଛାତି ବାଛି ହାତ ମାରିଲା, ଚୋରି ଗୋଲି ଦେଲା। ମୁଁ ଏଠୁ କିନା ଉଠି ପଡ଼ିଲି, ଯେମିତି ଆମେ ଦେଖିଦେଲା ଗୋଟେ ସେ ଯାଇକି ପଳେଇ ଆସିଲା। ଆମେ ନଥିଲୁ ଘରେ, ମୋ ଝିଅମାନେ ଶୋଇଥିଲେ। ସେ ଆସିକିରି ଧୂଷା ମୋ ଝିଅକୁ ଧରିବା ସକାଶୁ ମୁଁ ଉପଯୋଗ କରିଥିଲି। ଥରେ ଥାନାରେ କରିଥିଲି, ବୋଲଗଡ଼ ଥାନାରେ। ବୋଲଗଡ଼ ଥାନା ବାବୁ ବୁଝିଲାନି। ଅଭିଯୁକ୍ତଙ୍କ ପାଇଁ ସୁରକ୍ଷାର ଢାଲ ପାଲଟିଛି ପୋଲିସ, ଫଳରେ ପୋଲିସ ପାଖକୁ ନ୍ୟାୟ ମାଗିବାକୁ ଯାଇ ନିରାଶ ହେଉଛନ୍ତି ପୀଡ଼ିତା। ଏଭଳି ଘଟଣାକୁ ନେଇ ଛାତ୍ରୀ ଜଣଙ୍କର ଭବିଷ୍ୟତ ଅନିଶ୍ଚିତତାକୁ ଠେଲି ହୋଇପଡ଼ିଥିବା ବେଳେ କାହା ପାଖରେ ଗୁହାରି କରି ନ୍ୟାୟ ପାଇବ ତାକୁ ନେଇ ଏଠି ପ୍ରଶ୍ନ ଉଠିଛି। ଏଣେ ଶିକ୍ଷା ବିଭାଗ ପକ୍ଷରୁ ନିରବତା ମଧ୍ୟ ଦେଖାଯାଇଛି, କାରଣ ଜଣେ ଛାତ୍ର ବା ଛାତ୍ରୀ ଲଗାତାର 3-4 ଦିନ ସ୍କୁଲକୁ ନ ଗଲେ ଶ୍ରେଣୀ ଶିକ୍ଷକ ଅନୁପସ୍ଥିତିର କାରଣ ସହପାଠୀମାନଙ୍କୁ ପଚାରି ବୁଝନ୍ତି। ଏକ ସପ୍ତାହ ଅନୁପସ୍ଥିତ ହେଲେ ଶ୍ରେଣୀ ଶିକ୍ଷକ ପ୍ରଧାନ ଶିକ୍ଷକଙ୍କୁ ଜଣାଇଥାନ୍ତି, ପରେ ଅନୁପସ୍ଥିତିର କାରଣ ପ୍ରଧାନ ଶିକ୍ଷକ ସମ୍ପୃକ୍ତ ଛାତ୍ରୀ ବା ଛାତ୍ରଙ୍କର ଅଭିଭାବକଙ୍କୁ ପଚାରି ବୁଝିଥାନ୍ତି। ଲଗାତାର ଏକ ମାସ ଧରି ସ୍କୁଲରେ ଅନୁପସ୍ଥିତ ହେଲେ ସେହି ଛାତ୍ର ବା ଛାତ୍ରୀଙ୍କର ନାମ କାଟିବା ପାଇଁ ସୁପାରିଶ ହେବା କଥା, ମାତ୍ର ଏଯାଏଁ ସ୍କୁଲ କର୍ତ୍ତୃପକ୍ଷ କାହିଁକି ଏଭଳି ପଦକ୍ଷେପ ନେଇନାହାନ୍ତି ତାହା ମଧ୍ୟ ଆଲୋଚନାର ବିଷୟ ପାଲଟିଛି। ଅନ୍ୟପକ୍ଷରେ ପୋଲିସ ଘଟଣାକୁ ଘଣ୍ଟ ଘୋଡ଼ାଇ ଚାପିଦେବାକୁ ଉଦ୍ୟମ କରିଛି। ଏଭଳି ଘଟଣାକୁ ନେଇ ଏହି ଛାତ୍ରୀଙ୍କ ପ୍ରତି ଯେ କାହିଁକି ଗୁରୁତ୍ୱ ଦିଆଯାଇନାହିଁ ତାହା ପୋଲିସ ସମେତ ଶିକ୍ଷା ବିଭାଗକୁ ପ୍ରଶ୍ନ ଘେରକୁ ଟାଣିଛି। ବୋଲଗଡ଼ରୁ ସୁରେଶ କୁମାର ସାମନ୍ତରାୟଙ୍କ ରିପୋର୍ଟ, ମେଟ୍ରୋ ଟିଭି।